ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଏଇଟା କେଉଁ ଗଛରେ ବୋଲି? ମୋତେ ତ ଭାରି ମଜା ଲାଗେ। ପିଲାବେଳେ ବି ମଜା ଲାଗେ, ଏବେ ବି ମୁଁ ସୁଯୋଗ ପାଇଛି, ସେଇଥିପାଇଁ ତା'ର ମଜା ଉଠାଉଛି। ଆଉ ସିଏ ହାତ ମାରିଲେ କେମିତି ଜାଉଁଳି ଯାଏନି କି? ଆପଣଙ୍କ ଆଡ଼େ ସିଆଡ଼େ କ'ଣ କୁହନ୍ତି କହିବେ ତ? ଆମର ତ ଇଆଡ଼େ ଲାଜକୁଳି ପତ୍ର ବୋଲି କୁହାଯାଏ। ଆଉ ଏପଟେ ଆମ ଧାନ କଟା ସବୁ ସରିଗଲାଣି। କେଇଠି ଆଉ 8-10ଟା ବିଲ ବାକି ଅଛି। ସେତିକିରେ ଯେତିକି ପାଇଲି ଧାନ ନେଇକି ପଳେଇ ଆସିକି ମୁଁ ପେଣ୍ଡା କରିବା ପାଇଁ ଲାଗି ପଡ଼ିଲି। ମୋତେ ତ ପେଣ୍ଡା ବାବଦରେ ବେଶୀ କିଛି ବି ଜଣା ନାହିଁ। ଯେମିତି ଯାହା ପାରିଛି, ଯେମିତି ଶିଖିଛି ମାଆଙ୍କ ପାଖରୁ। ଆଉ ମୋ ବୋଉ ତ ବହୁତ ପ୍ରକାର ବନାନ୍ତି, ଆଉ ମୁଁ ଯେଟା ବି ଶିଖିଥିଲି ତାଙ୍କ ପାଖରୁ ବନେଇଛି। କେମିତି ହେଇଛି ନିଶ୍ଚିତ କହିବେ। ଆଉ ମୁଁ ଫି ବର୍ଷ ଟିକେ ବଡ଼ କରେ, ଏ ବର୍ଷ ଟିକେ ଛୋଟିଆ ହେଇଗଲା। ତାପରେ ମୁଁ ପଳେଇ ଆସିଥିଲି ବାଲେଶ୍ୱର ମାର୍କେଟ। ଦେଖୁଛନ୍ତି ନା, ଆଜି ଫଳ ମାର୍କେଟରେ ବି କେତେ ଲୋକ ଭିଡ଼। ଆଉ ଫଳ ଯେ ଏବେ ରେଟ୍ ହେଲାଣି, ପୂଜା ଚାଲିଛି, ପୂଜା ଚାଲିଛି ତ ଆପଣମାନେ ଜାଣିପାରୁଥିବେ। ଆଉ ମାଣବସା ଯେହେତୁ ଆମର ଏପଟେ ସରିନାହିଁ, ଆଉ ସେଇଥିପାଇଁ କେମିତି ରେଟ୍। ଆଉ ମୁଁ ତ ଏଇଠି ଫଳ ମାର୍କେଟ ସବୁ କରିସାରିଛି, ପଳେଇ ଯିବି ଏବେ ଘରକୁ। ଆଉ ରହିଲି, ଜୟ ଜଗନ୍ନାଥ।